ଭାରତ ବିବିଧ ସଂସ୍କୃତିର ଦେଶ ଭାବେ ବିଶ୍ୱରେ ପରିଚିତ। ଭାରତରେ ଅନେକ ଗାଁ ଅଛି ଯେଉଁଠାରେ ଭିନ୍ନ ଭିନ୍ନ ନିୟମ ରହିଛି। ଗାଁ ମାନଙ୍କରେ ରହୁଥିବା ଲୋକମାନେ ସାଧାରଣତଃ ନିଜ ପରମ୍ପରାକୁ ଅଧିକ ମାନିଥାନ୍ତି। ତେବେ ଭାରତର ଏପରି ଏକ ଗାଁ ଅଛି ଯେଉଁଠାରେ ଲୋକମାନେ ଜୋତା ନ ପିନ୍ଧିବାର ନିୟମ ରହିଛି। ଏପରିକି ଅନ୍ୟ ସ୍ଥାନରୁ ଆସୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ରହିଛି। ଆନ୍ଧ୍ରପ୍ରଦେଶର ବେମାନ ଇନ୍ଦୁଲୁ ନାମକ ଗାଁରେ ଏପରି ପ୍ରଥା ରହିଆସିଛି। ତିରୁପତିରୁ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ପାଖାପାଖି 25 ପରିବାର ରୁହନ୍ତି। ଏହି ଗାଁରେ 80 ଜଣ ଲୋକେ ରହୁଥିବା ଜଣାପଡ଼ିଛି। ଗାଁଟି ଛୋଟ ହୋଇଥିଲେ ମଧ୍ୟ ଏଠାକାର ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଗାଁରେ ରହୁଥିବା ଅନେକ ପରିବାର ଅଶିକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବେ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଗାଁରେ ରହୁଥିବା ସମସ୍ତ ଆଦିବାସୀ ନିଜ ସରପଞ୍ଚଙ୍କ କଥା ମାନିଥାନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏଠାରେ ପେରୁଆକରି ସମ୍ପ୍ରଦାୟ ସହିତ ଜଡ଼ିତ ଲୋକେ ବସବାସ କରିବା ସହିତ ସେମାନେ ନିଜର ପରିଚୟ ଦୋରାବାଲୁ ରୂପରେ କରିଥାନ୍ତି। ଆନ୍ଧ୍ରପ୍ରଦେଶର ଏହି ଆଦିବାସୀମାନଙ୍କୁ ପଛୁଆ ବର୍ଗରେ ଆଦିବାସୀ ଭାବେ ସ୍ଥାନିତ କରାଯାଇଛି। ତେବେ ଏହି ଗାଁରେ ଭିନ୍ନ ପ୍ରକାରର ନିୟମ ରହିଛି। ଏହି ଗାଁରେ ରହୁଥିବା ଆଦିବାସୀମାନେ ଡାକ୍ତରଖାନା ଯାଆନ୍ତି ନାହିଁ, ଭଗବାନ ହିଁ ତାଙ୍କର ସମସ୍ତ ସମସ୍ୟା ଦୂର କରିବ ବୋଲି ସେମାନେ ବିଶ୍ୱାସ କରିଥାନ୍ତି। ଲୋକମାନେ ତିରୁପତି ଭଗବାନ ଭେଙ୍କଟେଶ୍ୱରଙ୍କୁ ପୂଜା କରନ୍ତି ନାହିଁ, କାରଣ ଏଠାରେ ଗାଁରେ ଏକ ମନ୍ଦିର ରହିଛି ଯେଉଁଠାରେ ଗାଁର ସମସ୍ତ ଲୋକେ ପୂଜା କରିଥାନ୍ତି। ଯେତେବେଳେ କେହି ରୋଗରେ ପୀଡ଼ିତ ଥାନ୍ତି, ମନ୍ଦିର ନିକଟରେ ଥିବା ଏକ ନିମ୍ବ ଗଛର ପରିକ୍ରମା କରିଥାନ୍ତି। ମନ୍ଦିର ପରିକ୍ରମା କରୁଥିଲେ ମଧ୍ୟ ଡାକ୍ତରଖାନା ଯିବା ଉଚିତ ମନେ କରନ୍ତି ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାକାର ନିୟମ ଏତେ କଠୋର ହୋଇଥାଏ ଯେ ଯଦି କେହି ଅନ୍ୟ ସ୍ଥାନରୁ ଆସିଥାନ୍ତି, ସେମାନେ ମଧ୍ୟ ଜୋତା ବାହାର କରି ଏହି ଗାଁରେ ପ୍ରବେଶ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।